ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯେ ମାସ ବୋଲି ବଡ଼ ମନକୁ ବଢ଼ିଯିବା, ସାନମାନଙ୍କୁ ଆସିବା, ସମସ୍ତେ କେନ୍ତା ଅଛନ୍? ମୁଇଁ ବଢ଼ିଲେ ଅଛେ। କାଜା ଠିକ୍ ଗଲାନ ଦେଖୁନ୍, ଆଉ ଇଟା ତ ହେତ୍କି ଡେଲି, ଇଟା ମାସେ ତ ପୁରା ଏନ୍ତା ସକାଳୁ ଜଲ୍ଦି ଉଠିଲେ ଯା, ଅନ୍ଧାରୁ 4 ବଜାନ ନି ଉଠିଲେ କାମ ପଟେଇ ନି ପାରେ। ଆଉ ଇଟା ଦେଖୁନ୍, ସବୁ କାମ ସାରିକରି ଇଟା ସବୁ ମୁରୁଜ କାଟିକରି ଏବେ ଯେ କାର୍ତ୍ତିକ ମାସ ଆଉ ଧୀ ଗାଇମି। ଆପଣମାନେ କେନ୍ଟା ତାର୍ ମାନେ କେନ୍ତା ଲାଗ୍ବା ମତେ କମେଣ୍ଟ କରିକି ଜଣାବେ। ମୁଇଁ ସିଏଲ୍ଏଫ୍ର ତାର୍ ମାନେ ଯେନ୍ 14ଟା ପ୍ରସ୍ତାବ ଅଛେ, ସେ 14ଟା ପ୍ରସ୍ତାବ ଆପଣମାନଙ୍କୁ ଡିଟେଲ୍ ତାର୍ ମାନେ ସବୁ ବୁଝେଇ ଦଉଛେଁ। ଆଉ କେନ୍ କେନ୍ ଜାଗାରେ କାଣା ଲେଖା ହେବା ବି ମୁଇଁ ଆପଣମାନଙ୍କୁ ସବୁ କହିଦଉଛେଁ। ଚାଲୁ ଷ୍ଟାର୍ଟ କର୍ମା ଆମର୍ ସିଏଲ୍ଏଫ୍ ରେଜୁଲେସନ୍। ଆଜି କର୍ମା ଦେଖୁନ୍, ମୁଇଁ ଇଟା ମାର୍ଜିନ୍ କାଢ଼ିଲା, ତା କାଗଜକେ ଟିକେ ପେପର୍କେ ଫାଷ୍ଟ ମୁଡ଼ି ଦେଲି, ତାପରେ 3ଟା ଡଟ୍ ନେବେ ଆରୁ ସ୍କେଲ୍ଟେ ବଟା ନେବେ। ମୁଇଁ ଫାଷ୍ଟ ଇନ ଲେଖୁଛେଁ ଦେଖୁନ୍, ଅଧିବେଶନ ନମ୍ବର, ଅଧିବେଶନ ନମ୍ବର ଲେଖିଲା ପରେ ତାର ତଳେ ଲେଖମା ସଭା ଆରମ୍ଭ ସମୟ, ତାପରେ ସ୍କେଲ୍ରେ ତାକେ ଘରେନ୍ତା କାଟିଦେମା। ଘରେନ୍ତା କାଟିଦେଲା ପରେ ସେଟାକେ ତାର୍ମାନେ ଦୁଇଟା ଘର ତାର୍ମାନେ ମଝିତି 3 ଜାଗା କର୍ମା, 2ଟା ଘର ମଝି କାଟି ଦେଇକରି ତା ସାଇଡ଼୍ରେ ଲେଖମା ସ୍ଥାନ, କେନ୍ ଜାଗାରେ ତାର୍ମାନେ ମିଟିଂ ଆରମ୍ଭ ହେବା, ତାପରେ ସଭା ଶେଷ ସମୟ ଲେଖ୍ଲା। ତାର୍ ସାଇଡ଼୍ରେ ଆମେ ଦେଖିଦେମା ଟିକେ ଅଧିବେଶନ ନମ୍ବର କେତେରେ ଅଛେ, ଆର ସାଇଡ଼୍ଟା ଯଦି 61 ଅଛେ ଇନ 62 ହେବା। ଦେଖୁନ୍, 62 ଲେଖିଦେଲି, ତାପରେ ସ୍ଥାନ ଯେନ ବି ଆପଣ ମିଟିଂ ଆରମ୍ଭ କରିବେ ସେ ଜାଗାର ନାଁ ଦେଇଦେବେ, ଆଉ ଶେଷ ସମୟ ସଭା ଶେଷ ସମୟ ଆଉ ଆରମ୍ଭ ସମୟ 2 ଘଣ୍ଟା ଯଦି ଆରମ୍ଭରେ ଦେଲେ 4 ଘଣ୍ଟାଟା ଦେବେ ଶେଷ ସମୟ, 2 ଘଣ୍ଟା ବାଧ୍ୟ ଲାଗ୍ବା ମିଟିଂ, ତାପରେ ତାରିଖ ଦେବେ ସମାନ ଏଥିରେ ନାଁ ଲେଖିଦେମା। ତାପରେ ମୁଁ ଲେଖିଲି ଦେଖୁନ୍, ସଭା ଆରମ୍ଭରେ ସମୂହ ପ୍ରାର୍ଥନା କରାଗଲା, ସମସ୍ତ ସଭ୍ୟା ନିଜ ନିଜ ପରିଚୟ ପ୍ରଦାନ କଲେ, ନିଜର ଯେ ପ୍ରଚାର କିଏ ପ୍ରଦାନ କଲେ, ତାର୍ ମାନେ କିଏ କେନ୍ଟା, କିଏ ସେକ୍ରେଟେରୀ ଥିବା, ପ୍ରେସିଡେଣ୍ଟ ଥିବା, କେନ୍ ଗ୍ରୁପ୍ ରେ ଆସିଥିବେ ଏନ୍ତା ବୋଲି, ତାପରେ ସଭାନେତ୍ରୀ ଯିଏ ବି ଥିବା ତାଙ୍କ ନାଁ ଦେଇକରି ଉପସ୍ଥିତିରେ ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ଯିଏ ବି ସେ ଜାଗାରେ ତାଙ୍କ ନାଁ ଥିବା ତାଙ୍କ ନାଁ ଲେଖିଦେବେ, ମେନସନ୍ କରିଦେବେ, ଆଉ ତାଙ୍କର ଉପସ୍ଥିତିରେ ଆମେ ସଭା ଆରମ୍ଭ କରିବୁ ବୋଲି ଲେଖିବେ। ତାପରେ ଦେଖୁନ୍, ପ୍ରସ୍ତାବ ନମ୍ବର 1ରେ ମୁଇଁ ଲେଖୁଛେଁ, ପ୍ରସ୍ତାବ ନମ୍ବର 1 ବୋଲି ଲେଖିଦେବେ ଗ୍ରୀନ୍ ଡଟ୍ରେ। ତାପରେ ଲେଖିବେ, ପୂର୍ବ ବୈଠକର ବିବରଣୀମାନ ପଠନ କରି ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ତାପରେ ପ୍ରସ୍ତାବ ନମ୍ବର 2, ସଞ୍ଚୟ ସମ୍ବନ୍ଧୀୟ ଆବା, ଏଇଟା ଦେଖୁନ୍ ମୁଇଁ ଯେନ୍ ଯେନ୍ଟା ବି ଲେଖୁଛେଁ ଆପଣମାନଙ୍କୁ ଡାଇରେକ୍ଟ ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେଁ। ପ୍ରସ୍ତାବ ନମ୍ବର 2, ସଞ୍ଚୟ ସମ୍ବନ୍ଧୀୟ, ସଞ୍ଚୟ ହୋଇଥିବା SHG ନାଁ ଦେଇଦେବେ, ତାର୍ ମାନେ କେତେଟା SHG ସଞ୍ଚୟ ପଇସା ଦେଇଛନ୍, କେତେଟା ସଂଖ୍ୟା ଦେଇଦେବେ 6 ଦେଇଛନ୍, ତାପରେ ସଞ୍ଚୟ ନ ଦେଇଥିବା SHG ଦେଖୁନ୍ ମୁଇଁ ଟୋଟାଲ୍ ଲେଖିଦେଲି, ତାପରେ ମୋଟ ପରିମାଣ କେତେ ହେଇଥିବା ଆପଣମାନେ ସାଇଟ୍କେ ଲେଖିଦେବେ। ଯଦି 50 ଲେଖା ଦେଇଛନ୍ ବେଲେ 300 ଟଙ୍କା ହେବା, ଏନ୍ତା ଲେଖିଦେଲା ପରେ ତାପରେ ଫେର୍ ଘାଇଟାକେ ଆମେ ଘର ଏନ୍ତା କାଟିଦେମା। ଦେଖୁନ୍, ଫେର୍ ଗ୍ରୀନ୍ କଲର୍ ଏନ୍ତା ଘର ଏନ୍ତା କାଟିଦେବେ ବୋଲେ ଆପଣ ବି ଜାଣିପାରିବେ ଯେ କେତେଟା ଘର ହେଇଛେ, ତାର୍ ମାନେ ଆପଣ କାଣା ଲେଖିଛନ୍ ଡାଇରୀ ଦିଶିବା। ବ୍ଲାକ୍ କଲର୍ ଯଦି ସବୁ ଦେବେ ବୋଲେ ସବୁଆଡ଼େ ବୋଲେ ନି ଦିଶେ, ହେଥିଲାଗି ଇଟା ଘର କାଟିଦେମା ବୋଲେ ଆପଣ ସବୁବେଳେ ଜାଣିପାରିବେ ଯେ ତାର୍ ମାନେ ଏନ୍ତା କରି ଲେଖା ହେଇଛେ, ଆଉ କେତେଟା ତାର୍ ମାନେ ଆପଣ ଆମର ଯେନ୍ ପ୍ରସ୍ତାବ କେତେଟା ଦେଇକରି ଲେଖିଛନ୍ ବୋଲି ହେଲା। ଇଟା ଲେଖିସାରିଲା ପରେ ଦେଖୁନ୍, ତଲେ ଲେଖିଦେବେ ସଞ୍ଚୟ ନ ଦେଇଥିବା SHG କେତେଟା ଅଛନ୍, ଆପଣ ଲେଖିଦେଲେ ଜାଣିପାରିବେ କେତେ ଜଣ SHG ସଞ୍ଚୟ ଦେଇଛନ୍ ନି ଦେଇଛନ୍। ତାପରେ ଫେର୍ ଲେଖମା ଆମେ ତାର୍ ତଲେ ଲେଖିଦେନି ଦେଖୁନ୍। ତାପରେ ଏବେ ଲେଖମା ପ୍ରସ୍ତାବ ନମ୍ବର 3ରେ, ଋଣ ସମ୍ବନ୍ଧୀୟ, ଖିଲାପି ସମ୍ବନ୍ଧୀୟ, ଆମେ ଇନ ହେତ୍କି ଲେଖମା ଋଣ ଆଉ ଖିଲାପି କିଏ କିଏ କରିଛନ୍, ପଇସା ଦେଇଛନ୍ ନି ଦେଇଛନ୍ ଆମେ ଟୋଟାଲ୍ ଲେଖ୍ମା। ହେଥିଲାଗି ଫାଷ୍ଟ ମୁଇଁ ଇଟା ଘର କାଟି ଦେଉଛେଁ, ଘର କାଟିଦେଲେ କାଣା ହେବା କି ଆମେ ସେମାନଙ୍କ ନାଁ ବି ମେନସନ୍ କରିଦେମା, ଆଉ ମୂଳ କେତେ ଟଙ୍କା ଦେଇଛନ୍, ସୁଧ କେତେ ଟଙ୍କା ଦେଇଛନ୍ ଟୋଟାଲ୍ ଇନ ହିସାବ କରି ଲେଖିଦେମା। ଲାଷ୍ଟରେ ମୋଟ କେତେ ଟଙ୍କା ସେମାନେ ଟୋଟାଲ୍ ଦେଲେ ବୋଲି ଲେଖିଦେମା। ମୁଁ ଦେଖୁନ୍, ଯେତେଟା ପ୍ରସ୍ତାବ ଲେଖୁଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଛେଁ। ଫାଷ୍ଟ ଲେଖିଲି ଦେଖୁନ୍, ଋଣ ପରିଶୋଧକାରୀ SHG କେତେଟା ବୋଲି ଆପଣମାନେ ଲେଖିଦେବେ ତଲେ, ତାପରେ ମୂଳ ଲେଖିଦେବେ, ତାପରେ ସୁଧ ଲେଖିଦେବେ, ତାପରେ ମୋଟ ଲେଖିଦେବେ। ଏନ୍ତା ହେଲା ପରେ ଆପଣମାନେ ଯଦି 50,000 ଦେଇଛନ୍, ମୂଳ ଯଦି 5 ଦେଇଛନ୍, ସୁଧ ଯଦି 500 ଦେଇଛନ୍, ଏନ୍ତା କରି ଯେତେ ଆସି ଯେତେ ଫେରେଇଥିବେ ଆପଣମାନେ ଏନ ଲେଖିଦେବେ, ଆଉ ମୋଟର ଲାଷ୍ଟରେ କେତେ ଟଙ୍କା ହେଲା ହିସାବ କରିକି ଲେଖିଦେବେ ହେଲା। ତାପରେ ଆପଣମାନେ ଲେଖିଦେବେ EGB-ରେ, ତାପରେ ଆପଣମାନଙ୍କର ବ୍ୟାଙ୍କରେ ଯେନ ବି ଡିପୋଜିଟ୍ କରୁଛନ୍ତି ପଇସାଟା, ସେଥିରେ ଏତିକି ନମ୍ବର ଆକାଉଣ୍ଟରେ ପଇସା ଜମା କରାଗଲେ ବୋଲି ଲେଖିଦେବେ ବୋଲେ ଆପଣମାନେ ଜାଣିପାରିବେ ଯେ ଏଇ ଟଙ୍କାଟା ଇନ ଜମା କରାହେଇଛି ବୋଲି। ତାପରେ ଲେଖିବେ ପ୍ରସ୍ତାବ ନମ୍ବର 4, ଦେଖୁନ୍ ପ୍ରସ୍ତାବ ନମ୍ବର 4 କେ ମୁଇଁ ପଲେଇ ଆସିଲି ନ, ଇନ ଲେଖମା ଋଣ ସମ୍ବନ୍ଧୀୟ, ଏଇଟା ତାର୍ ମାନେ ଋଣ ସମ୍ବନ୍ଧୀୟ ହେଲା।
ତାମାନେ ଋଣ ତ ଏଇ ମାସ ଆମେ କାହାକେ ନେଇ ଦେଇ ହେଥିଲାଗି ମୁଇଁ ନ ନାହିଁ ଲେଖିଦେମି। ଦେଖୁନ୍ ଋଣ ସମ୍ବନ୍ଧୀୟ ହେଲା ତାର ତଲେ ଇନ ତ ଆମେ ଏଥର କାହାକେ ଋଣ ନେଇ ଦେଇ ଏସ୍ଏଚ୍ଜିର ହେଥିଲାଗି ମୁଇଁ ନ ନାହିଁ ବୋଲି ଲେଖିଦେଲି। ଆଉ ପ୍ରସ୍ତାବ ନମ୍ବର ପାଞ୍ଚରେ ପଲେ ଆନା ବିଭିନ୍ନ ସୂତ୍ର ପ୍ରାପ୍ତିର ବିବରଣୀ କେନ୍ କେନ୍ ଆଡ଼ୁ ପଇସା ତାର୍ମାନେ ଆମେ ପ୍ରାପ୍ତି କରିଛୁଁ କି ନି କରି ତାପରେ ଲେଖିଦେଲି। ଦେଖୁନ୍ ଛଅଟି ଏସ୍ଏଚ୍ଜି 300 ଟଙ୍କା ପ୍ରାପ୍ତି କରିଛନ୍, ତାର୍ମାନେ ଆମର ଯେନ୍ ସଞ୍ଚୟ ଖାତାଠୁ ପ୍ରାପ୍ତି କରିଛନ୍। ଲେଖିଦେଲା ପରେ ପ୍ରସ୍ତାବ ନମ୍ବର ଛଅକେ ପଲେ ଆସୁନ୍, ଆଞ୍ଚଳିକ ମଞ୍ଚର ବ୍ୟୟର ବିବରଣୀ। ଆପଣମାନେ ଆଞ୍ଚଳିକ ମଞ୍ଚରେ କେତେ ଟଙ୍କା ବ୍ୟୟ କରୁଛନ୍, ତାର୍ମାନେ ଖର୍ଚ୍ଚ ଖର୍ଚ୍ଚା କରିଛନ୍, ଏଥର ଖର୍ଚ୍ଚା ନେଇ ହେଇ ବୋଲି ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେଁ। ଦେଖୁନ୍ ହୋଇ ନାହିଁ ବୋଲି ଲେଖିଦେଲି। ଦେଖୁନ୍ ତାପରେ ଆସନ୍ ପଲେ ଆମେ ପ୍ରସ୍ତାବ ନମ୍ବର ସାତ, ଆଞ୍ଚଳିକ ମଞ୍ଚର ଆର୍ଥିକ ଅନ୍ତର୍ଭୁକ୍ତିକରଣ ସମ୍ବନ୍ଧୀୟ ଆଲୋଚନା। ତାର ମାନେ ଆର୍ଥିକ ଅନ୍ତର୍ଭୁକ୍ତିକରଣ ଆଲୋଚନା ବେଲେ PMJJBY ତାର ମାନେ ଆମର ଇ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ କିଏ କିଏ ସାମିଲ ହେଇଛନ୍, କିଏ କିଏ ସାମିଲ ହେଇ କେତେ ଜଣ 330ର ତାର ମାନେ ଏଇଟା କରିଛନ୍, କିଏ କିଏ 12 ଟଙ୍କିଆ ଇନ୍ସୁରାନ୍ସ କରିଛନ୍, ତାଙ୍କରଟା ଏଇଟା ମୁଇଁ ଲେଖିଦେଲି। ଦେଖ ଆମ 330ର କରିଛନ୍ ଯେତେ ଜଣ, ଆଉ 12 ଟଙ୍କିଆ ଇନ୍ସୁରାନ୍ସ ଯେତେ ଜଣ କରିଛନ୍, କିନ୍ତୁ ଆପଣମାନେ ନମ୍ବର ଦେଇକି ଲେଖିଦେବେ। ତାପରେ ଆମେ ଆର ପେଜ୍କେ ଯିମା, ପ୍ରସ୍ତାବ ନମ୍ବର ଆଠକେ। ପ୍ରସ୍ତାବ ନମ୍ବର ଆଠରେ ଅଛେ ଆଞ୍ଚଳିକ ମଞ୍ଚର ସାମାଜିକ ଅନ୍ତର୍ଭୁକ୍ତିକରଣ ସମ୍ବନ୍ଧୀୟ ଆଲୋଚନା। ଫାର୍ଷ୍ଟ ଆପଣମାନେ ଟିକେ ଏଇଟାକେ ଏଇଟା କରିଦେବେ, ସାଇଡ଼୍ରେ ଯେନ୍ତା ମୁଇଁ ମୁଡ଼ିଥିଲି ଦେଖୁନ୍, ମାର୍ଜିନ୍ ଟାଣିଲା ଏନ୍ତା କରିସାରିଲା ପରେ ଆଞ୍ଚଳିକ ମଞ୍ଚର ସାମାଜିକ ଅନ୍ତର୍ଭୁକ୍ତିକରଣ ସମ୍ବନ୍ଧୀୟ ଆଲୋଚନା ପ୍ରସ୍ତାବ ନମ୍ବର ଆଠରେ ଲେଖିଦେମା। ଯଦି ସାମାଜିକ ଅନ୍ତର୍ଭୁକ୍ତି ବଲେ ଆପଣମାନେ ଯଦି ସାମାଜିକ ତାର୍ମାନେ ଆମର ଗାଁର ଉପରେ କି ନିଜର ସମାଜ ଉପରେ କେନ୍ଟା ନିଶା ନିବାରଣ କେନ୍ତା କେନ୍ ଉପରେ ଯଦି ଟପିକ୍ ପକେଇଛନ୍, ସେ ଜାଗାରେ ଲେଖିଦେବେ ଏଇ କାମଟା କରାଯିବା ବୋଲିକରି। ମୁଇଁ ସେଥିଲାଗି ଏଇ ଜାଗାରେ ଲେଖିଦେନି, ରାସ୍ତା ସଫେଇ କରିବାକୁ ସମସ୍ତେ ଏକତ୍ର ହୋଇଛନ୍ତି ବୋଲି। ଦେଖୁନ୍ ରାସ୍ତା ସଫେଇ କରିବା ପାଇଁ ସମସ୍ତେ ଏକତ୍ର ହୋଇଛନ୍ ବୋଲି ମୁଇଁ ଲେଖିଦେଇଛେଁ। ଦେଖୁନ୍ ଯେନ୍ ଟପିକ୍ ବି ଏସ୍ଏଚ୍ଜି ବାଲେ ପକାବେ ସେଟା ଏସ୍ଏଚ୍ଜିର ମାଆମାନେ ଏଇ ଜାଗାରେ ଆପଣମାନେ ସେଟାକେ ତାର୍ମାନେ ମେନ୍ସନ୍ କରିଦେବେ। ତାପରେ ପ୍ରସ୍ତାବ ନମ୍ବର 9 ଯିମା, ଆଞ୍ଚଳିକ ମଞ୍ଚର ଜୀବିକା ସମ୍ବନ୍ଧୀୟ ଆଲୋଚନା। ଆଞ୍ଚଳିକ ମଞ୍ଚର ଜୀବିକା ସମ୍ବନ୍ଧୀୟ ଆଲୋଚନା, ଜୀବିକା ବେଲେ ସେମାନେ କେନ୍ ଜୀବିକା କରିକରି ଆମର ଏସ୍ଏଚ୍ଜିର ତାର୍ମାନେ ଆମର ବ୍ୟବସାୟକୁ ଆଗକେ ବଢ଼ାଇବାକୁ ଚାହୁଁଛନ୍, ସେ ଉପରେ ସେମାନେ ଟପିକ୍ ପକେଇଥିବେ ବୋଲେ ଲେଖିବେ। ଆଉ ଯଦି ଆପଣମାନେ ଯଦି ଏସ୍ଏଚ୍ଜିର ଯଦି ସର୍ଭେ କରିଥିବେ ଆଞ୍ଚଳିକ ମଞ୍ଚ ଦ୍ୱାରା, ସେଟା ବି ଲେଖିଦେଇପାରିବେ, ଆଉ ଆପଣମାନେ ମେନ୍ସନ୍ ବି କରିଦେଇପାରିବେ। ତାପରେ ମୁଇଁ ନ ଲେଖିଲି ସେମାନେ ଛେଳି କିଣିବେ ଆଉ ଗାଈ କିଣିବେ ଇଚ୍ଛୁକ ଅଛନ୍ତି ବୋଲି ମୁଁ ଏଇଟା ଲେଖିଦେଲି। ତାପରେ ଆମ ପ୍ରସ୍ତାବ ନମ୍ବର 10, ବିଭିନ୍ନ ଉପସମିତି ଦ୍ୱାରା ନେଇଯାଇଥିବା ନିଷ୍ପତ୍ତି। ଯଦି ଉପସମିତି ଦ୍ୱାରା କିଏ ନିଷ୍ପତ୍ତି ନିଆଯାଇଛି, କିଏ ଏସ୍ଏଚ୍ଜିକେ ପଇସା ଦେବାର ଅଛି, ଋଣ ଦେବାର ଅଛି ବୋଲି ସେଟା ଲେଖିବେ। ଏଇ ମାସ ଆମଟା କିଛି ହେଇନି ହେଇ, ସେଥିପାଇଁ ମୁଇଁ ନ ଲେଖିଲି ହୋଇ ନାହିଁ ବୋଲି। ହେଲା ଉପସମିତି, ହେଲା ଦେଖୁନ୍ ହୋଇ ନାହିଁ ବୋଲି ମୁଇଁ ମେନ୍ସନ୍ କରିଦେଲି। ତାପରେ ଆମ ପ୍ରସ୍ତାବ ନମ୍ବର 11, ବିଭିନ୍ନ ତାଲିମ ଓ ପରିଦର୍ଶନ। 11 ନମ୍ବର ପ୍ରସ୍ତାବରେ ଅଛେ ବିଭିନ୍ନ ତାଲିମ ଓ ପରିଦର୍ଶନ। ତାଲିମ ଆଉ ପରିଦର୍ଶନ ବେଲେ ଏସ୍ଏଚ୍ଜି ମାଆମାନେ କେନ୍ ତାଲିମ ନେଇ ନେବାକେ ଚାହୁଁଛନ୍, କେ ଯଦି ନେବାକେ ଚାହୁଁଛନ୍ କେନ୍ ତାଲିମ ନେବାକେ ଚାହୁଁଛନ୍, ଆଉ ଯଦି ତାର୍ମାନେ ସେମାନେ ଛତି ଚାଷ ହଉ, ତାର୍ମାନେ ଧୂପକାଠି ହଉ, ଯେନ୍ଟା ବି ନେବାକେ ଚାହୁଁଛନ୍ ଏଇ ଜାଗାରେ ଆପଣମାନେ ମେନ୍ସନ୍ କରିଦେବେ। ଯଦି ଏଇଟା ତାର୍ମାନେ କେତେ ଜଣ ବାହାରିଲେ ମେମ୍ବର, ଆପଣମାନେ ଆମର ବ୍ଲକରେ କଣ୍ଟାକ୍ଟ କରିକରି ସେମାନଙ୍କେ ତାଲିମ ଯୋଗାଇ ଦେଇପାରିବେ। ତାପରେ ମୁଁ ଏଇଟା ଲେଖିଦେଲି, ଦେଖୁନ୍ ଧୂପକାଠି ତାଲିମ ପାଇଁ 30ଟା ଏସ୍ଏଚ୍ଜି ମେମ୍ବର ବାହାରିଛନ୍ ବୋଲି ଲେଖିଦେଲି। ଆଉ ବାହାର ବାହାରକେ ଯିବାର୍ ଲାଗି ତାର ବ୍ୟବସାୟ ଉପରେ ପରିଦର୍ଶନ ଯେନ୍ କରସନ୍, ହେ ଉପରେ ଆମର ଏସ୍ଏଚ୍ଜି ମାଆମାନେ ଚାହୁଁଛନ୍ ତାର୍ମାନେ ବାହାରକେ ଯାଇକରି ପରିଦର୍ଶନ କରିବାକେ ଇଚ୍ଛୁକ ଅଛନ୍ ବୋଲି ମୁଁ ମେନ୍ସନ୍ କରିଦେଇଛେଁ। ଯେନ୍ଟା ହଉ ଆପଣମାନେ ମେନ୍ସନ୍ କରିଦେବେ ସେଟା ତାର୍ମାନେ ଆଗ୍କେ ଆପଣମାନେ ରେଜୁଲେସନ୍ ବି ଦେଖେଇ ଦେଇପାରିବେ। ତାପରେ ଆଗ୍କେ ଜମା ପ୍ରସ୍ତାବ ନମ୍ବର 12, ଆଞ୍ଚଳିକ ମଞ୍ଚ ଦ୍ୱାରା ସମସ୍ତ ସାମାଜିକ ଆର୍ଥିକ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା। ଦେଖୁନ୍ ମୁଁ ଏଇଟା ଲେଖିଦେଲି ପ୍ରସ୍ତାବ ନମ୍ବର 12ରେ, ଆର୍ଥିକ କାର୍ଯ୍ୟକ୍ରମ ବେଲେ ଆପଣମାନେ ପଇସା ଖର୍ଚ୍ଚା କରିକରି ତାର୍ମାନେ କେନ୍ ଜିନିଷ୍ଟେ କରିଛନ୍ କେ, ଆଉ ସାମାଜିକ ବେଲେ ଆମର ସମାଜର ଲାଗି କେନ୍ ତାର୍ମାନେ ଆମର ଗାଁର ଲାଗି କେନ୍ ଟଙ୍କା, ଯଦି ଆପଣମାନେ ଯଦି ଗାଁ ସଫେଇ କଲେ ସେ ତାର ଉପରେ ଯେନ୍ ଖର୍ଚ୍ଚାଟେ ହେଇଛେ, ତାର୍ମାନେ ବାଣ୍ଡି ଘିନୁନ୍ କି ଡଲା ଘିନୁନ୍ ଜାଣା ବି ଘିନୁନ୍, ସେ ତାର ଉପରେ ଆପଣମାନେ ସେଇଠି କେତେ ଖର୍ଚ୍ଚା କଲେ ତାର୍ମାନେ ଏଇଟା ସବୁ କରିପାରିବେ, ସେଟା ଲେଖିଦେଇପାରିବେ। ମୁଁ ହେଥିଲେ ଲେଖିଛେ, ମନ୍ତ୍ରୀ ଆସିଥିଲେ ତେଣୁ ସମସ୍ତେ ତାଙ୍କୁ ସମ୍ମାନିତ କରିବାକୁ ନିଜ ନିଜ ଡ୍ରେସ୍ କୋଡ଼୍ କରିଥିଲେ। ଆମର ଏସ୍ଏଚ୍ଜି ମାଆମାନେ ତାଙ୍କୁ ସମ୍ମାନ କରିବା ଲାଗି ଖାସ୍ ଡ୍ରେସ୍ କୋଡ଼୍ ଘିନିଲେ, ନହେଲେ କିଏ ବି ଇଚ୍ଛୁକ ନେଇଥାଏ। ଆମେ କେତେ ବୁଝାଲୁ ତାପରେ ଯାଇ ସେମାନେ ଘିନିଛନ୍, ହେଥିଲେ ଦେଖୁନ୍ ଏଇଟା ଲେଖା ହେଇଛେ ଡ୍ରେସ୍ କୋଡ଼୍ ଘିନିଲେ ଆଉ ସେମାନଙ୍କୁ ସମ୍ମାନିତ କରିବା ଲାଗି, ମନ୍ତ୍ରୀ ଯେନ୍ ଆସିଥିଲେ ତାଙ୍କୁ ସମ୍ମାନିତ କରିବା ଲାଗି ଡ୍ରେସ୍ କୋଡ଼୍ ଘିନିଲେ ବୋଲି ମୁଇଁ ଲେଖିଦେଇଛେଁ।
ପଇସା ଖର୍ଚ୍ଚା ହେଇଛେ ଡ୍ରେସ୍ କୋଡ଼ ଲାଗି, ମୁଁ ହେଥିଲାଗି ଏଥିରେ ମେନ୍ସନ୍ କରିଦେଇଛେଁ। ତାପରେ ଆଇଲା ପ୍ରସ୍ତାବ ନମ୍ବର 13, ସାମାଜିକ ପ୍ରଗତି ସମୀକ୍ଷା। ଏଇଟା ମୁଇଁ ଲେଖିଲି ଦେଖୁନ୍, ସାମାଜିକ ପ୍ରଗତି ସମୀକ୍ଷା, ଏଇଟା ହେଉଛି ପ୍ରସ୍ତାବ ନମ୍ବର 13 ଓ କର୍ମଚାରୀଙ୍କ ପାରିଶ୍ରମିକ ସମ୍ବନ୍ଧୀୟ ଆଲୋଚନା। ଏନ ମୁଁ ଲେଖିଛେଁ ଦେଖୁନ୍, ଗୋଷ୍ଠୀ ସହାୟତାଙ୍କ ଫାଷ୍ଟ ମୁଁ ଲେଖିଦେଉଛେଁ, ଆପଣ ମୁଁ ବତଉଛେ। ସମ୍ବନ୍ଧୀୟ ଆଲୋଚନା ସରିଲା, ଏବେ ଲେଖୁଛେଁ ଦେଖୁନ୍, ଗୋଷ୍ଠୀ ସହାୟତା ବୋଲେ ମୁଇଁ ଗୋଷ୍ଠୀ ସହାୟତା ଲକି ହୋତା, ମୁଇଁ ମୋର ନାଁ ଲକି, ଆପଣମାନେ ଜାଣିଛନ୍। ଲକି ହୋତାଙ୍କ କାର୍ଯ୍ୟକଳାପକୁ ଯାଞ୍ଚ କରାଯାଇ GPLFକୁ ସୁପାରିଶ କରାଗଲା ତାଙ୍କୁ ତାଙ୍କ ପାରିଶ୍ରମିକ ଦେବାକୁ। ତାର ମାନେ ମୋର ଦରମାଟା ଦେବା ଲାଗି GPLFର ସେକ୍ରେଟେରୀ ପ୍ରେସିଡେଣ୍ଟକୁ ସୁପାରିଶ କରାଗଲା। ତାମାନେ ତାଙ୍କୁ ଆମେ ତାମାନେ ଦେଲୁ ଯେ ସେମାନେ ଆମକେ ପାରିଶ୍ରମିକ ସେମାନେ ଯାଞ୍ଚ କରିକରି ଆମର CLFର ସେକ୍ରେଟେରୀ ପ୍ରେସିଡେଣ୍ଟ ତାଙ୍କୁ ଦେଲେ, ତାର ମାନେ ଆମର GPLFର ସେକ୍ରେଟେରୀ ପ୍ରେସିଡେଣ୍ଟ ଆମକେ ପଇସା ଦେବା ଲାଗି। ଆପଣ ଜାଣିପାରିଲେ, ଯଦି ନି ଜାଣିବା ମୋତେ କମେଣ୍ଟ ତାର ମାନେ ପଚାରିବେ, ମୁଁ କହିମି। ଏବେ ଆମ ପ୍ରସ୍ତାବ ନମ୍ବର 14 ଅନ୍ୟାନ୍ୟ ଆଲୋଚନା ଉପରେ, ଅନ୍ୟାନ୍ୟ ଆଲୋଚନା 14 ନମ୍ବର ପ୍ରସ୍ତାବ କେନ୍ କେନ୍ ଯଦି ଆପଣମାନେ ଆଲୋଚନା କରିଛନ୍ ସେନ ବେଲେ ଅଲଗା କେନ୍ ଟପିକ୍ ବାବଦରେ ବୋଲେ ଲେଖିଦେବେ। ମୁଇଁ ସେ ଜାଗାରେ ଲେଖିଛେଁ, ଆମର SHG ମା'ମାନଙ୍କ ନିଜ ନିଜ ବ୍ୟବସାୟରେ କେମିତି ଆହୁରି ଆଗକୁ ଅଗ୍ରସର କରିପାରିବେ ସେ ଉପରେ କଥାବାର୍ତ୍ତା କଲୁ। ଶେଷରେ ସଭାନେତ୍ରୀ ଓ CRP ଦିଦିଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟ ସ୍ଥଗିତ କରାଗଲା। ହେଲା, ମୁଁ ଯେନ୍ ଯେନ୍ଟା ଲେଖିଲି ଆପଣମାନଙ୍କୁ ଦେଖାଲି। ଆଉ କେନ୍ ଜିନିଷ ଯଦି ଆପଣମାନେ ବୁଝିନି ପାର୍ବା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାବେ। ଆଉ ଯେନ୍ ଉପରେ ବି ଜାଣିବାକୁ ଚାହୁଁଛନ୍ ବେଲେ ମୋତେ କମେଣ୍ଟ ବକ୍ସରେ ଜଣାବେ, ସିଓର ଜଣାବେ ଯେ ଆପଣମାନେ ବୁଝିପାରୁନ୍ ନି ପାରୁନ୍। ମୋତେ ଯେନ୍ଟା ହେଲେ ଗୋଟେ ଆପଣ ମୋଟିଭେଟ୍ କରିବା ଲାଗି ଦେବେ ବୋଲେ ମୁଇଁ ଆଗ୍କେ ଆପଣମାନଙ୍କୁ ଭଲ ଭଲ ଜିନିଷ୍ ମନେ ବି ଆଉ ବତେଇ ପାର୍ମି। ଦେଖୁନ୍, ସରିଗଲା ଆମର ଆଜି 14 ପ୍ରସ୍ତାବ CLFର ଆପଣମାନେ ଶୁଣିଲେ। ଏବେ ଆମେ ସିଲ୍ ମୋହର ଉପରକେ, ଆମର SHGର ସିଲ୍ ମୋହର କିଏ କିଏ କଲେନ, SHGର ଟୋଟାଲ କରିଥିବେ, CLFର CLF କିଏ କିଏ କଲେନ କହୁନ୍ ତ ମୋତେ ଫାଷ୍ଟ କମେଣ୍ଟ କରିକି ଜଣାବେ। CLFର ସିଲ୍ ମୋହର ଆମେ କରବାଟା ବାଧ୍ୟ। ଦେଖୁନ୍, ସାଇଟ୍ରେ ଲେଖିଦେନି ସମ୍ପାଦିକା ଆଉ ସଭାନେତ୍ରୀ, ଦେଖୁନ୍ ମୁଇଁ ସିଲ୍ ମୋହର ଆପଣମାନଙ୍କୁ ଦେଖେଇ ଦେଉଛେଁ। ଏଇଟା ଆମର ସିଲ୍ ମୋହରରେ ଲେଖା ହେବା ଆଞ୍ଚଳିକ ମଞ୍ଚ, ଆପଣମାନଙ୍କ ଆଞ୍ଚଳିକ ମଞ୍ଚର ନାଁ ଯେନ୍ଟା ବି ଥିବା ସେନ ଦେବେ, ଆଉ ଆପଣଙ୍କ ଗାଁ ନାଁ, ସଭାନେତ୍ରୀ, ସମ୍ପାଦିକା ଏନ୍ତା ବୋଲି ଲେଖା ହେବା। ଦେଖୁନ୍, ମୁଁ ଏଇଟା ସିଲ୍ ମୋହର ପିଟିଦେନି ଦୁଇ ସାଇଡ଼୍କେ, ଆଉ ରାଉଣ୍ଡ ସିଲ୍ଟା ଆପଣମାନେ ଅଧିବେଶନ ନମ୍ବର ଯେନ୍ ଦିଆହେଇଥିବା ତାର ଉପରେ ଏକା ପିଟିଦେବେ। ସରିଲା, ଏବେ ଆମେ ଆଞ୍ଚଳିକ ମଞ୍ଚର ଯେନ୍ ସେକ୍ରେଟେରୀ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସିଗ୍ନେଚର୍ ନେଇଯିବା ସିଲ୍ ମୋହର ଉପରେ, ଆଉ ଆମେ ସିଗ୍ନେଚର୍ ଦେମା ସାଇଡ଼୍ରେ ତଳେ, ଆଉ ଇ ସାଇଡ଼୍କେ ଯେନ୍ ମୁଇଁ ଲେଖିଲି ସଭାନେତ୍ରୀ ତାର ତଳେ, ତାର ତଳେ ବାକି ମେମ୍ବର ଇସି ମେମ୍ବର ମାନେ ସିଗ୍ନେଚର୍ ଦେବେ। ଇସି ମେମ୍ବର ହେଉଛନ୍ ଫାଷ୍ଟ ପେଜ୍ ଆପଣମାନେ ଦେଖିଦେବେ, ଯେଦିନ ମହାସଂଘ ଷ୍ଟାର୍ଟିଂ ହେଇଥିଲା ସିଗ୍ନେଚର୍ ଏକା ନେବେ। ଅଲଗା ଯଦି ମେମ୍ବରମାନଙ୍କ ସିଗ୍ନେଚର୍ ନେବେ ବେଲେ ସେଟା ଯେତେବେଳେ ବି ଅଡିଟ୍ କରିବେ, ଆମର BPM ସାର୍ କି BLC ସାର୍ ଯିଏ ବି ହୁଅନ୍ତୁ, ତାର ମାନେ ଉପର ଅଫିସର ମାନେ ଅଡିଟ୍ କରି ଆସିଲା ବେଳକି ସେ ଜାଗାରେ ଆପଣମାନଙ୍କୁ ମାର୍କ ଦେଲା ବେଳକି ପୁରା ବହୁତ କମ୍ ମାର୍କ ଦେବେ। ମୁଁ ଏଥିଲାଗି ଜାଣିଛେ ବୋଲି ଆପଣମାନଙ୍କୁ କହୁଛେ, ମୁଁ ଯେତେବେଳେ ବି ସିଗ୍ନେଚର୍ କରସି ଇସି ମେମ୍ବରମାନଙ୍କର ହିଁ ସିଗ୍ନେଚର୍ କରସି। ଠିକ୍ ଅଛି, ଫେର ଆଜି ଲାଇଟ୍କେ ରଖୁଛେ। ମୋର ଆଜି ଭିଡ଼ିଓଟା କେନ୍ତା ଲାଗ୍ଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ବାଧ୍ୟ ଜଣାବେ। ଠିକ୍ ଅଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗ୍କେ ନେବା, ଆପଣମାନଙ୍କୁ ମୋଟିଭେଟ୍ କରିବେ ବୋଲେ କେନ୍ ଜିନିଷ୍ଟେ ଯଦି ଜାଣିଲୁ ନି ଜାଣିଲେ ବୋଲେ ଆପଣମାନେ ମୋତେ କହିବେ ବୋଲେ ଯେ ମୁଁ ସେ ଜିନିଷଟା ଆପଣମାନଙ୍କୁ କହିପାରମି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ଅଛନ୍ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍। ଆଜି ଏତିକିରେ ରଖୁଛେ ଫ୍ରେଣ୍ଡସ୍, ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ପ୍ଲିଜ୍ ସେୟାର କରିଦେଉନ୍। ଥ୍ୟାଙ୍କ ୟୁ, ବାଏ ବାଏ, ଚିନ୍ତା ସମୟ।